ସମସ୍ତଙ୍କୁ ସାଦର ପ୍ରଣାମ। ସ୍ଥିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ମଞ୍ଚାସୀନ ବରିଷ୍ଠ ସମସ୍ତ ଅଧିକାରୀଗଣ, ମଞ୍ଚାସୀନ ବିଶିଷ୍ଟ ଐତିହାସିକ, ଭାଷାବିତ୍, ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ, ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଓ ସାମ୍ବାଦିକ ବନ୍ଧୁଗଣ, ଆଜି ହେଉଛି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ପ୍ରଥମେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆଜିଠାରୁ 3 ଦିନ ଧରି ଆରମ୍ଭ ହେଉଛି। ଏହି ସମ୍ମିଳନୀ ଓଡ଼ିଆ ଅସ୍ମିତାର ପରିଚୟ। ଶାସ୍ତ୍ରୀୟ ଭାଷା ଓଡ଼ିଆକୁ ଆହୁରି କିପରି ଲୋକପ୍ରିୟ କରାଯିବ ଏବଂ ଏ ସମ୍ପର୍କରେ ମାନସ ମନ୍ଥନ ହେବ। ବର୍ତ୍ତମାନର ପରିବର୍ତ୍ତିତ ପରିସ୍ଥିତି, ପ୍ରଯୁକ୍ତିବିଦ୍ୟା ଯୁଗରେ ଯୁବପିଢ଼ି ସର୍ବଦା ନୂତନତ୍ୱକୁ ପ୍ରାଧାନ୍ୟ ଦେଉଥିବା ଦୃଷ୍ଟିରୁ ଆମ ଭାଷାକୁ ପ୍ରୟୋଗାତ୍ମକ ଭାବେ ଅଧିକରୁ ଅଧିକ ଉପଯୋଗ କରାଯିବା ନେଇ ଏହି ସମ୍ମିଳନୀର ଆଭିମୁଖ୍ୟ ରହିଛି। ଏହି ସମ୍ମିଳନୀରେ ଓଡ଼ିଆ ଭାଷାର ପ୍ରାଚୀନତା ଓ ଭବିଷ୍ୟତର ପ୍ରାସଙ୍ଗିକତା ଉପରେ ଅନେକ ତର୍କ ବିତର୍କ ଆଲୋଚନା କରାଯିବ। ଗୋଟିଏ ସ୍ଥାନରେ ପ୍ରଥମ ଥର ପାଇଁ ବହୁ ସଂଖ୍ୟାରେ ଭାଷାବିତ୍, ଐତିହାସିକ, ଗବେଷକ ଏକାଠି ହେବା ରାଜ୍ୟ ପାଇଁ ଗୌରବର ବିଷୟ। ଖାଲି ସେତିକି ନୁହେଁ, ଏଠାରେ ରାଜ୍ୟର କଳା, ସଂସ୍କୃତି, ଐତିହ୍ୟ ମଧ୍ୟ ପ୍ରଦର୍ଶିତ ହେଉଛି। ପାରମ୍ପରିକ ଚିତ୍ରକଳା, ପଟ୍ଟଚିତ୍ର, ତାଳପତ୍ର ପୋଥି, ପ୍ରିଣ୍ଟିଂ ମେସିନ୍, ଓଡ଼ିଆର ପୁରୁଣା ଖବରକାଗଜ ମଧ୍ୟ ପ୍ରଦର୍ଶିତ ହେଉଛି। ଏତଦ୍ ବ୍ୟତୀତ ଏହି ସମ୍ମିଳନୀକୁ ନେଇ ପ୍ରବାସୀ ଓଡ଼ିଆମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ କିଛି କମ୍ ନୁହେଁ। ଏହି ସମ୍ମିଳନୀକୁ ଆହୁରି ସ୍ମରଣୀୟ କରିବା ନିମନ୍ତେ ପଦ୍ମ ପୁରସ୍କାର ପ୍ରାପ୍ତ ବିଶେଷ ବ୍ୟକ୍ତିବିଶେଷ, ଭାଷା, ସାହିତ୍ୟ, କଳାକୃତି ଆଦି କ୍ଷେତ୍ରରେ ଅବଦାନ ଥିବା ତଥା ବିଭିନ୍ନ ପୁରସ୍କାର ବିଜେତା ଓ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି। ଏହାଦ୍ୱାରା ଓଡ଼ିଆ ଭାଷାର ଗରିମା ମଧ୍ୟ ବୃଦ୍ଧି ହେଉଛି। ବନ୍ଦେ ଉତ୍କଳ ଜନନୀ।